ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ପ୍ଲସ୍ ଟୁ ସେକେଣ୍ଡ ଆର୍ଟ୍ସର ଏକ୍ଜାମ୍ ସରିଯାଇଛି। ଆଜି ଲଜିକ୍ ଏକ୍ଜାମ୍ ଥିଲା ଏବଂ ଲଜିକ୍ର ମୋର ସେଟ୍ ବି କ୍ୱେଶ୍ଚନ୍ ମୋ ପାଖରେ ହସ୍ତଗତ ଅଛି। ମୁଁ ଏବେ ତାର ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚନ୍ କହିଛି, ବୈଜ୍ଞାନିକ ବ୍ୟାଖ୍ୟାନ ହେଉଛି ଡେସ୍। ଉତ୍ତର ହେଉଛି ପିଲାମାନେ, ତଥ୍ୟ ଭିତ୍ତିକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବ୍ୟାଖ୍ୟା ଲୋକାଚାର ଓ ବିଶ୍ୱାସ ଉପରେ ନିହିତ, ତାର ନାମ ହେଲା? ଉତ୍ତର ହେଉଛି ଲୋକପ୍ରିୟ ବ୍ୟାଖ୍ୟା। ନେକ୍ସଟ ପିଲାମାନେ, ନ୍ୟାୟ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଉତ୍ତର ହେଉଛି ପାଞ୍ଚଟି। ନମ୍ବର ଡି, କର୍ମଫଳ ପାଇଁ ନିରାସକ୍ତ ହୋଇ କର୍ମ କରିବାକୁ କ'ଣ କୁହାଯାଏ? ଉତ୍ତର ହେଉଛି ନିଷ୍କାମ କର୍ମ। ଗାନ୍ଧିଜୀଙ୍କ ମତରେ ଅହିଂସାର ସକାରାତ୍ମକ ଅର୍ଥ ହେଉଛି ଡେସ୍। ଉତ୍ତର ହେଉଛି ପ୍ରେମ। କେଉଁ ନ୍ୟାୟ ସଂସ୍ଥାନରେ ଆ ଆ ହେତୁବାକ୍ୟ ସଂଯୋଗରୁ କୌଣସି ପ୍ରାମାଣିକ ସିଦ୍ଧାନ୍ତ ସମ୍ଭବ ନୁହେଁ? ଉତ୍ତର ହେଉଛି ପ୍ରଥମ ସଂସ୍ଥାନ। କେଉଁ ନ୍ୟାୟ ସଂସ୍ଥାନରେ ଓ ଏକ ହେତୁବାକ୍ୟ ହୋଇପାରିବନି? ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନ। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁଯାୟୀ କେଉଁ ନ୍ୟାୟ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ ଅଟେ? ଉତ୍ତର ହେଉଛି ପ୍ରଥମ ସଂସ୍ଥାନ। ବାରକ ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହୋଇଥାଏ? ଉତ୍ତର ହେଉଛି ଫେରିଓ। ଜଟିଳ ଦ୍ୱିଶୃଙ୍ଗିକ ଯୁକ୍ତିର ସିଦ୍ଧାନ୍ତଟି ଏକ ଡେସ୍। ଉତ୍ତର ହେଉଛି ବୈକଳ୍ପିକ ତର୍କବାକ୍ୟ। ନେକ୍ସଟ, ମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାରର? ଉତ୍ତର ହେଉଛି ଚାରି। ଯେଉଁ ପଦକୁ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହାର କରାଯାଏ, ତାକୁ ସମଷ୍ଟିଗତ ଅର୍ଥରେ ବ୍ୟବହାର କଲେ କେଉଁ ଦୋଷ ଜାତ ହୁଏ? ଉତ୍ତର ହେଉଛି ସମଷ୍ଟିକରଣ ଦୋଷ। ନେକ୍ସଟ, ଈଶ୍ୱର ଆମର, କାରଣ ଏହା ବେଦରେ କୁହାଯାଇଛି, ଏଇ ଯୁକ୍ତିରେ କେଉଁ ତର୍କଦୋଷ ନିହିତ? ଉତ୍ତର ହେଉଛି ଆତ୍ମଦ୍ୱାହୀ ତର୍କଦୋଷ। ବରଫ କଠିନ, ବରଫ ହେଉଛି ଜଳ, ଜଳ କଠିନ, କେଉଁ ଦୋଷ? ଉତ୍ତର ହେଉଛି ଦ୍ୱର୍ଥକ ପଦ ଦୋଷ। ଗୋଟିଏ ତର୍କବାକ୍ୟର କେତୋଟି ମୂଲ୍ୟ ଥାଏ? ଉତ୍ତର ହେଉଛି ଦୁଇ। ପି ଆପାଦାନ କ୍ୟୁ, ଏଇଟା କୋଉ ଫଳନ ବା କୋଉ ଆପାଦାନ କୋଉଟା? ଉତ୍ତର ହେଉଛି ପିଲାମାନେ, ଆପାଦାନ ଫଳନ। ଯଦି ଗୋଟିଏ ସତ୍ୟ ଫଳନର ମୂଲ୍ୟ ସର୍ବଦା ସତ୍ୟ ହୁଏ, ତାହା କ'ଣ ହୁଏ ନା, ଉତ୍ତର ହେଉଛି ପୁନରୁକ୍ତି। ମିଲଙ୍କ ପରୋକ୍ଷଣ ପରୀକ୍ଷଣ ପଦ୍ଧତିରେ କେତୋଟି ନିରସନ ନିୟମ ରହିଛି? ଉତ୍ତର ହେଉଛି ତିନୋଟି। କେଉଁ ପରୀକ୍ଷଣ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ? ଉତ୍ତର ହେଉଛି ସହଚାରୀ ପରିବର୍ତ୍ତନ ପଦ୍ଧତି। କେଉଁ ପରୀକ୍ଷଣ ପଦ୍ଧତି ଦୁଇଟି ମାତ୍ର ଦୃଷ୍ଟାନ୍ତ ଦ୍ୱାରା କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିପାରେ? ଉତ୍ତର ହେଉଛି ବ୍ୟତିରେକ ପଦ୍ଧତି। ପିଲାମାନେ, ମୁଁ ଯେତିକି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି। ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର? ଉତ୍ତର ଚାରି। 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ଅଛି, ଔଲୌକିକ ପ୍ରତ୍ୟକ୍ଷର ପ୍ରକାରଭେଦ, ସଞ୍ଚିତ କର୍ମ, ଗାନ୍ଧୀଙ୍କ ମତରେ ସତ୍ୟାଗ୍ରହ, ଚତୁର୍ଥ ସଂସ୍ଥାନର ନିୟମାବଳୀ, ପୂର୍ବକ ଅସ୍ୱୀକୃତ ତର୍କଦୋଷ, ଦ୍ୱିଶୃଙ୍ଗକ ଯୁକ୍ତି, ଚଳ ଓ ସ୍ଥିରାଙ୍କ, ସଂଯୋଜକ ଫଳନ, ଅବୈଧ ସାମାନ୍ୟକରଣ ଦୋଷ, ବ୍ୟତିରେକ ପଦ୍ଧତିର ନିରସନ ନିୟମ, ପରିଶେଷ ପଦ୍ଧତିର ଉତ୍କର୍ଷ, ପୁନରୁକ୍ତି ତର୍କବାକ୍ୟ। ପିଲାମାନେ ଦେଖ, ଏଇ ଯେଉଁ 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ ସରିଲେ ମୁଁ ଗୋଟେ ଭିଡ଼ିଓରେ ସବୁ ଡିସ୍କସନ୍ କରିବି। ହେଲେ ଖାଲି କ୍ୱେଶ୍ଚନ୍ଟି ଖାଲି କହିଦେଉଛି। ବ୍ୟାପ୍ତି କ'ଣ? 3 ମାର୍କିଆ ପଡ଼ିଛି। ନିଷ୍କାମ କର୍ମ, ଗାନ୍ଧିଜୀଙ୍କ ମତରେ ଅହିଂସାର ସକାରାତ୍ମକ ଦିଗ, ପ୍ରଥମ ନ୍ୟାୟ ସଂସ୍ଥାନରେ ପକ୍ଷାବୟବ ସଦର୍ଥକ ହେବ, ଆରିଷ୍ଟଟଲଙ୍କ ସର୍ବାସ୍ତି ସୂତ୍ର, ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗୀୟ ଯୁକ୍ତି, ବହୁ ପ୍ରଶ୍ନ ଦୋଷ, ସତ୍ୟ ଫଳନ, ବିଯୋଜକ ଫଳନର ସତ୍ୟ ଫଳନ, ଅନ୍ୱୟ ପଦ୍ଧତିର ଅପକର୍ଷ, ସଂଯୁକ୍ତ ପଦ୍ଧତିର ସାଙ୍କେତିକ ଉଦାହରଣ, ଲୋକପ୍ରିୟ ଆଖ୍ୟାନ। ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଆସିଛି। 5 ନମ୍ବର ଦେଇଛି, ମ୍ୟାଥ୍ ସିମ୍ବଲିକ୍ ଲଜିକ୍ରୁ ଆସିଛି। ବାରମ୍ବାର ଅଙ୍କ ପ୍ରାକ୍ଟିସ୍ କରାଯାଇଛି। ମିଲଙ୍କ ସହଚାରୀ ପରିବର୍ତ୍ତନ ପଦ୍ଧତି, ନ୍ୟାୟ ଦର୍ଶନ, ବ୍ରାହ୍ମଣ ପ୍ରତ୍ୟକ୍ଷ ପରୋକ୍ଷ ରୂପାନ୍ତରୀକରଣ, ଦ୍ୱିଶୃଙ୍ଗୀୟ ଯୁକ୍ତିର ପ୍ରକାରଭେଦ। ପିଲାମାନେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପିଲାମାନେ, ଆଜି ପ୍ଲସ୍ ଟୁ ସେକେଣ୍ଡ ଇୟର exam ସରିଯାଇଛି। ମୁଁ ଏପ୍ରିଲ ମାସ ପାଖରୁ, ଏପ୍ରିଲ ମାସଠୁ ପ୍ଲସ୍ ଟୁ ସେକେଣ୍ଡ ଇୟର ନୂଆ ସେସନ୍ ଯେତେବେଳେ ପାଠପଢ଼ା ଆରମ୍ଭ ହେବ, ପ୍ରତ୍ୟେକ ବିଷୟର ପୁଙ୍ଖାନୁପୁଙ୍ଖ ଷ୍ଟାର୍ଟିଂରୁ ଭିଡ଼ିଓ ବନେଇବି ଏବଂ ମୋ ଚ୍ୟାନେଲ୍ ସହିତ ପିଲାମାନେ ସଂଶ୍ଳିଷ୍ଟ ରହିବ, ଯାହାଦ୍ୱାରା କି 2025ରୁ 2025ରୁ 26 ପର୍ଯ୍ୟନ୍ତ ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ 26ରେ, ତାହାକୁ ମୁଁ କିପରି ପିଲାମାନେ ଅଧିକରୁ ଅଧିକ ନମ୍ବର ରଖିବେ, ସେଥିପାଇଁ ଟ୍ରାଏ କରିବି। ତା ସହିତ ପିଲାମାନେ, ଯେଉଁ ପିଲାମାନେ +2 ସରିଲା, +3 ରଖିବେ, +3 ସାଧାରଣତଃ ମୁଁ ଗୋଟେ ଗୋଟେ କ୍ଲାସ୍ ନେବି ଏବଂ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ସୁନ୍ଦର ଭାବରେ ଉପସ୍ଥାପନ କରିବି, ଯାହାକି ତୁମର ସେମିଷ୍ଟାର ଗୁଡ଼ିକରେ କିପରି ଅଧିକ ନମ୍ବର ରଖିବ, ତା ସହିତ ମୁଁ ଆଲୋଚନା କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ପିଲାମାନେ ଜଡ଼ିତ ରହିବ। ନିହାତି ଭବିଷ୍ୟତର ନିଶ୍ଚୟ କିଛି ଉପଯୋଗୀ ଭିଡ଼ିଓ ମୁଁ ତୁମମାନଙ୍କୁ ପ୍ରଦାନ କରିବି।